କଟିବ ଦୁଃଖ, ପୂରଣ ହେବ ଦୀର୍ଘ ଦିନର ସ୍ୱପ୍ନ। ଅନୁଗୁଳ ସାତକୋଶିଆ ବାସୀଙ୍କ ଗମନାଗମନ ପାଇଁ ଯେଉଁ ଅସୁବିଧା ଥିଲା ତାହା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଏଥିପାଇଁ ପ୍ରାୟ 13 କୋଟି ଟଙ୍କାର ଆର୍ଥିକ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକରପଡ଼ା ପଞ୍ଚାୟତର କରଦାପଡ଼ା ନାଳ ଉପରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ଏକ ପୋଲ ନିର୍ମାଣ ଏବଂ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟିକରପଡ଼ା ରାସ୍ତାର ଉଚ୍ଚତା ବୃଦ୍ଧି ପାଇଁ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଶୁଭ ଦେଇଛନ୍ତି। ଏହି 2ଟି କାର୍ଯ୍ୟ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଟିକରପଡ଼ା ରାସ୍ତା ଉଚ୍ଚତା ବୃଦ୍ଧି ହେଲେ ବନ୍ୟା ସମୟରେ ଲୋକେ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ଦେଖନ୍ତୁ, ଟିକରପଡ଼ା ଗୋଟେ ଆମର ଇଏ ମହାନଦୀ ଏପଟ ଦେଇକି ଯାଇଛି, ଆମର ସାତକୋଶିଆ ଅଭୟାରଣ୍ୟ ମଧ୍ୟ ଏଠି ଅଛି, ଯାହାଫଳରେ ଆମର ଏଠି ଲୋକ ଯେଉଁ ଅଛନ୍ତି ଟିକରପଡ଼ା ପଞ୍ଚାୟତର ପାଖାପାଖି 6 କୋଟି ଗାଁ ଯେଉଁ ଆମର ଅଛି, 6 କୋଟି ଗାଁର ଲୋକମାନେ ସବୁବେଳେ ଆପଣ ବନ୍ୟା ସବୁବେଳେ ଫେସ୍ କରୁଥିଲେ ଏବଂ ଫେସ୍ କଲା ସମୟରେ ଯିବା ଆସିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଥିଲା, ଯାହାଫଳରେ ଯେଉଁ ଆମର ଯେଉଁ କରଡ଼ାପଡ଼ା ସେତୁ ଆମର ଅଛି, ଏଇଟା ଗୋଟେ ଆପଣଙ୍କ ରପ୍ତାର ହେଇକି ଥିଲା, ଗୋଟେ ଆପଣଙ୍କ ଛୁଟିଆ କଲଭର୍ଟ ହେଇକି ଥିଲା, ଯାହାଫଳରେ ଆପଣ ଗଲାବେଳକୁ ସେମାନେ ପାଖାପାଖି ବହୁତ ଅସୁବିଧାର ମୁଣ୍ଡେଇ ପାଣିରେ ମଧ୍ୟ ଯାଇଛନ୍ତି। ତାକୁ ଆଖି ଆଗେ ରଖି ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଜାଣିଛନ୍ତି, ତାଙ୍କୁ ପ୍ରସ୍ତାବ ଦେଲା ପରେ ଏ ବର୍ଷ ସେ ପାଖାପାଖି 5 କୋଟି 82 ଲକ୍ଷ ଟଙ୍କା ସାଂକ୍ସନ୍ କଲେ, ତାର ଆଜି ଆମେ ଭିତ୍ତିପତ୍ର ସ୍ଥାପନ ମଧ୍ୟ କଲୁ। ମହାନଦୀରେ ବନ୍ୟା ଆସିଲେ ଟିକରପଡ଼ା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ, ପ୍ରଶାସନ ରିଲିଫ୍ ପହଞ୍ଚାଇ ପାରେନି। ଏନେଇ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ବିଧାୟକ ରମେଶ ଚନ୍ଦ୍ର ସାଏ ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ସେହିପରି କାରଦପଡ଼ା ନାଳ ଯୋଗୁଁ ବନ୍ୟା ସମୟରେ 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ମହାନଦୀରେ ବନ୍ୟା ଛାଡ଼ିବା ପରେ ହିଁ ଗମନାଗମନ ହୋଇପାରେ, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପୋଲ ନିର୍ମାଣ ପାଇଁ ଆର୍ଥିକ ମଞ୍ଜୁରୀ ଦେଇଥିବାରୁ ସ୍ଥାନୀୟ ଜନସାଧାରଣ କୃତଜ୍ଞତା ଜଣାଇଛନ୍ତି। ଏଇ 2ଟା ପ୍ରୋଜେକ୍ଟ ହେଲେ ଆମେ ଉପକୃତ ହେବୁ। ବନ୍ୟା ଟାଇମ୍ରେ ଆମେ ବହୁତ ଅସୁବିଧା ହେଉଥିଲୁ, ଯେଉଁଟାକି ରିଲିଫ୍ ଠିକ୍ ସମୟରେ ଦେଇପାରୁନଥିଲୁ, ଗାଡ଼ି ମୋଟର ଯିବା ଆସିବା ବି ଅସୁବିଧା ହେଉଥିଲା, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା, ଦେଖି କଡ଼ାପଡ଼ାର ନାଳ ଗୋଟେ ଆମ ପାଇଁ ବହୁତ ସମସ୍ୟା, ବହୁତ ଦୀର୍ଘ ବର୍ଷର ସମସ୍ୟା ଥିଲା, ଯେଉଁଟାକି ଆମର 4-5 ଖଣ୍ଡ ଗାଁ ମଧ୍ୟ ନିର୍ଭର କରୁଥିଲା ମେନ୍ ରୋଡ଼କୁ ଶୁଣିବା ପାଇଁ। ଆଉ ମଧ୍ୟ ଆଠମଲ୍ଲିକ ପାଇଁ ଆମର ଏଇଟା 7 କିଲୋମିଟର ଗଲେ ଆଠମଲ୍ଲିକର ବି ବହୁ ଲୋକ ଏଇ ବାଟେ ଯିବା ଆସିବା ସଂଯୋଗ କରନ୍ତି, ଏବଂ ଏଇ ଗୋଟିକ ନାଳ ଏଇ ବ୍ରିଜ୍ଟି ହେଲା ପରେ ଆମେ ବହୁତ ଉପକୃତ ହେବୁ, ଏବଂ ଆମର ବନ୍ୟା ଆଉ ଯେତେ ବର୍ଷା ହେବ କି ବାତ୍ୟା ହେବ ଆମେ କୌଣସି ଭାବରେ ଆଉ ଅସୁବିଧା ହେବୁନୁ। ଅନୁଗୁଳରୁ ସୁବରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।